जय जगन्नाथ सांग माने आज हो गणेश पूजा विसर्जन दिन त एन्जॉय करंतु समस्ते ବର୍ତ୍ତମାନ ଦେଖନ୍ତୁ ଆମ ଗଣେଶ ଠାକୁର ବର୍ତ୍ତମାନ ମେଳ ଉପରେ ରହିଗଲେଣି ବର୍ତ୍ତମାନ ଏପଟେ ସାଉଣ୍ଡ ବାଜିନି ସାଉଣ୍ଡ ବାଜିବ ସାଉଣ୍ଡ ସେପଟେ ବାଜିନି ବାଜିବ ଏଠି ସବୁ ଯୋଗୁଁ ଆମର ପିଲା ଅଛନ୍ତି ସମସ୍ତେ ହାଇ କରିଦେଲେ Yeah.
ବର୍ତ୍ତମାନ ଦେଖନ୍ତୁ ଆମର ଗଣେଶ ପୂଜା ସରିବା ପରେ ପରେ ଆମର କ'ଣ କରାହେଉଛି ନା ଯେଉଁମାନେ ବି ଗଣେଶ ପୂଜା କରିଥିଲେ ସମସ୍ତଙ୍କୁ ଭୋଗ ଦିଆହେବ। ଯେମିତିକି ଦେଖନ୍ତୁ ଖଇଭୋଗ ଅଙ୍ଗୁର ସେଉ ନଡ଼ିଆ ସେପଟେ ସେଉ ମଧ୍ୟ ଥୁଆ ହେଇଛି ଛଣା ସେଉ ତା'ପରେ ବୁନ୍ଦିଆ ବି ଥୁଆ ହେଇଛି ତା'ପରେ ଖଇଭୋଗ ଏରା ସବୁ ମିକ୍ସ ହେଇକି ସମସ୍ତଙ୍କୁ ଭୋଗ ଦିଆହେବ। ଦେଖନ୍ତୁ